आलोई तुम आखि कौन देखा जा ना आरे से मुझे विश्राम नहीं जान झील मान उद्यान तुम पुआपिलाई कौन कर केवल झील मान उद्यान कौटी लेखा अच्छी केवल झील मैंने आसवे झील ଜମାରୁ ଦେଇପାରିବିନି ଦେଖିପାରିବା ଏ ଅପା ଅପାଲୋ ଦେଖ ତାଙ୍କୁ ଆମେ ପରିଚୟ ମାଗିବାକୁ ଶ୍ୟାମଗିରି ନାଲିଆ କି ଦେଖୁଛନ୍ତି ହେଲେ ଅପା ଗୋଟେ କଥା କହିବି ତୁମେ ନା ଆମ ଚାରି ଜଣଙ୍କ ଠାରୁ ଦେଖିବାକୁ ଭାରି ସୁନ୍ଦର ତୁମେ ଯଦି ପରିଚୟ ମାଗିବ ସେ ନିଶ୍ଚୟ ଦେଇଦେବେ ଲୋ ସତରେ ମୁଁ ତାଙ୍କୁ ପରିଚୟ ମାଗିଲେ ସେ ଦେବେ ନା ହଁ ଠିକ୍ ଅଛି ହେଲେ ଅପା ଖୁଦ ବୁଝା ମୁଠି ନାଇଁ ଖା ବେଲି ମାଂସୁ।